ताजा खबर और मनोरंजन कार्यक्रम देखा आम यूट्यूब चैनल कोरापुट लाइव को सब्सक्राइब करूँ आ खबर प्रथम देखा बेल आइकन उपरे क्लिक करूँ। यह भिडर प्रायोजक मैंने किरण्स मोबाइल मेन रोड जयपुर एवं एमसीसी एकेडमी द लीडिंग कंप्यूटर इंस्टीट्यूट। ବୈତବନ୍ଦାଣ ତ ସମୟ ତିନିଟାରୁ ଆରମ୍ଭ ହେଲାଣି ଆଉ ସମସ୍ତେ ଆସିକିରି ରାତି ତିନିଟାରୁ ରାତିରୁ ସବୁ ଆମେ ବ୍ୟବସ୍ଥା କରିକିରି ସବୁ ରଖିଥିଲୁ ଡଙ୍ଗା ଫଙ୍ଗା ଫୁଲ ତମ ଯେଉଁ ଜିନିଷ ଦରକାର ତାପରେ ସମସ୍ତେ ଦିନେ ଜଣେ ଜଣେ ମିଶିକି ସମସ୍ତେ ଆସିଲୁ ସାହିର ବୈତରେ ଆମେ ଡଙ୍ଗା ରଖିଥିଲୁ ସଳିତା ଦୀପ ଫୁଲ ଫଳ ଯାହା ପୂଜା କରିବା ଭୋଗ ସବୁ ରଖିଥିଲୁ ଗୁଆ ପାନ ହଁ ଗୁଆ ପାନ ସବୁ ରଖିଥିଲୁ ହଁ ସାଧବ ପରମ୍ପରାକୁ ମନେ ପକାଇ ଭସେଇଲୁ ପିତୃପୁରୁଷକୁ ହେତୁ ପକାଇଲୁ ମନେ ପକାଇଲୁ ଆଉ ଦେବୀ ଦେବତାକୁ ମଧ୍ୟ ଡଙ୍ଗା ଭସେଇଲୁ ହଁ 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 ସେଇଟା କା ଆଗରୁ ଚାଲି ଆସିକି ଆଜି ଯିଏ ବୈତ ବନ୍ଦାଣ କରିକିରି ଆଉ ଡଙ୍ଗା ଭସେଇଲେ ସବୁ ପାପ ନଷ୍ଟ ହେବ ବୋଲି କୁହାଯାଏ ଆଉ ସେଇଟା ପରମ୍ପରା ଚାଲି ଆସିଛି ପିଢ଼ିଠୁ ଆଉ ଆମେ ଛୋଟ ଥିଲାବେଳଠୁ ଇଏ କରୁଥିଲୁ ଆଉ ପିଲାବେଳଠୁ ଭସେଇଥିଲୁ ଆଉ ମାନସିକର ଡଙ୍ଗା ଭସିବା ପାଇଁ ତ ରାତିରେ ନିଦ ନାହିଁ
କାରଣ ମାସକ ଯାକ ଚାହିଁ ବସିଛୁ କେଉଁଦିନ ଏ ପୂର୍ଣ୍ଣିମା ତିଥି ଆସିବ। ଆମର ଯେଉଁ ପୂର୍ବ ପରମ୍ପରା ଅଛି ତାକୁ ନେଇକି ଆମେ ଡଙ୍ଗା ଭସେଇବା ପାଇଁ ଆସିଥିଲୁ। ମାସକ ଯାକର ଯେଉଁ ଧର୍ମ ଆମେ କରିଛୁ, ଧର୍ମ କରିଥିଲୁ ଯେଉଁ ହବିଷ ଖାଇକି ରହିଛୁ, ସେ ହବିଷର ଆଜି ଶେଷ ଦିନ। ତ ସେଥିପାଇଁ ଆମେମାନେ ଯାହା ସବୁ ମାସକ ଯାକରେ ଖାଇକି ରହିଥିଲୁ ସେଇ ସବୁ ଜିନିଷ ଆମେ ଗଙ୍ଗା ମାତାକୁ ବି ଦେଲୁ। କାରଣ ମାସକ ଯାକ ଆମେ ଚାଲିଥିଲୁ, ସିଏ ବି ଯାଇଥିଲେ, ଯେମିତିକି ଗୁଆ ପାନ ମୁଗ କଦଳୀ ଦୀପ ଧୂପ ଗୋଟେ ଡଙ୍ଗାରେ ରଖିକି ଆମେ ମା ଗଙ୍ଗା ମାଙ୍କୁ ଏଇ ଆବାହନ। ଆକାମା ବୋଇ ପାନ ଗୁଆ ଖାଇ ମାସକ ଧର୍ମ ତୋର ଦିନକ ଧର୍ମ ମୋର। ନିଶ୍ଚିନ୍ତ ତାଙ୍କରି ପାଇଁ ଏ ପରମ୍ପରା ଲାଗି ରହିଛି, ସାଧବମାନଙ୍କ ପାଇଁ। ସାଧବ ବୋହୂମାନେ ଆମକୁ ଯେମିତି ପଠାଉଥିଲେ, ଆଜ୍ଞା ନିଶ୍ଚିନ୍ତ ଆମେ ବି ଚାହିଁବୁ ନା ଆମର ଘରେ ସେମିତି ଧନ ସମ୍ପତ୍ତି ଭରପୁର ହେଇକି ରହୁ, ସେମିତି ବୋଇତ ବନ୍ଦାଣ ଯେମିତି ବାଣିଜ୍ୟ ଆମର ଓଡ଼ିଆ ପରମ୍ପରାରେ ରହିଆସିଛି ସେଇଟା ଲାଗିକି ରହିଥାଉ ବଜେଇ ହେଇକି। ନିଶ୍ଚିନ୍ତ କରିବୁ ଆଉ କରୁଛୁ ମଧ୍ୟ। ଜୟ ଜଗନ୍ନାଥ। ମୁଁ ହେଉଛି ପଣ୍ଡିତ ଗୀତା ପ୍ରକାଶ ଚନ୍ଦ୍ର ମିଶ୍ର। କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, କାର୍ତ୍ତିକ ବ୍ରତ ଆଜି ଶେଷ ହେବ। କାର୍ତ୍ତିକ ପ୍ରଥମାରୁ କାର୍ତ୍ତିକ ବ୍ରତାରମ୍ଭ ଯେଉଁମାନେ କରିଛନ୍ତି ଆଜି ଶେଷ ହେବ, ଏବଂ ଆଜି ହେଉଛି ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ବ୍ୟାସ ପୂର୍ଣ୍ଣିମା, ଏବଂ ଏଇଟା ହେଉଛି ରାସ ପୂର୍ଣ୍ଣିମା। ରାହାସ ରାସ କ'ଣ ପାଇଁ? ଗୋଲକ ବୈକୁଣ୍ଠରେ ସଦାସର୍ବଦା ରାସ ଚାଲିଥାଏ, ତେଣୁକରି ଆଜି ହେଉଛି ମୁଖ୍ୟ ରାସ, ମୁଖ୍ୟ ରାସ ଆଜି। ଏବଂ ଆଜି ହେଉଛି ଦାମୋଦର ପୂଜା, ଦାମୋଦରଙ୍କ ଆଜି ପୂଜା ହୁଏ। ଏବଂ ଐତିହାସିକ ଭିତ୍ତିଭୂମିକୁ ଯଦି ଆପଣ ଦେଖିବେ, ତାହେଲେ ଆମର ବୋଇତ ବନ୍ଦାଣ ଉତ୍ସବ ଯେଉଁଟାକି ଆମର ଜାଭା ସୁମାତ୍ରା ଇଣ୍ଡୋନେସିଆ ଏସବୁ ଜାଗାକୁ ଆମର ଉତ୍କଳୀୟମାନେ ଓଡ଼ିଶାର ବଣିଜମାନେ ନୌକାରେ ଯାଇକିରି ବାଣିଜ୍ୟ କରୁଥିଲେ, ବେପାର କରୁଥିଲେ, ଏବଂ ସେତେବେଳେ ଆମର ଉତ୍କଳ କଳିଙ୍ଗ ସମୃଦ୍ଧର ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସେହି ସ୍ମାରକ ରୂପରେ, ସେହି ସାଙ୍କେତିକ ଭାବ ଉପରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି।